ହଇରେ ଫୁଙ୍କୁଳୁ, କାଲି ତୁ ସ୍କୁଲ କାହିଁକି ଆସିନଥିଲୁ? ସାର୍ କାଲି ପରା ମଙ୍ଗଳବାର ଥିଲା, ସେଥିପାଇଁ ମୁଁ ପୁରା ଆସିଲିନି। କାହିଁ ମଙ୍ଗଳବାର କ'ଣ ତୋ ପାଇଁ ଛୁଟି କି? ନାହିଁ ସାର୍, ମତେ ହେଲେ ଡାଲି ଭାତ ଭଲ ଲାଗେନି। ଆଜି ପରା ବୁଧବାର, ଅଣ୍ଡା ଭାତ, ସେଥିପାଇଁ ଚାଲି ଆଇନି ଆଉ। କାହିଁ ମଙ୍ଗଳବାର ତୋତେ କ'ଣ ମାଂସ ଭାତ ଦିଆହେଇଥାନ୍ତା ନା କ'ଣ? ସାର୍ ଦେଇଥିଲେ ତ ଭଲ ହେଇଥାନ୍ତା, ଆଉ ମୁଁ ପରା ମଙ୍ଗଳବାରକୁ ମଙ୍ଗଳବାର ଆସିଥାନ୍ତି। ତୁ ମୋତେ ଜବାବ ଦେଉଛୁ? ଦେଖିବୁ ଦୁଇଟା ଗାଲରେ ସେକିଦେମି ଦୁଇଟା। ନାହିଁ ସାର୍, ଜବାବ କାହିଁକି? ଆପଣ ପୁରା ମତେ ପ୍ରଶ୍ନ କରିଲେ, ମୁଁ ପୁରା ଉତ୍ତର ଦେଲି। ହଉ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ ଦେଖି। ପ୍ରଶ୍ନ ନମ୍ବର 1, ହ୍ୱାଟ୍ ଇଜ୍ ପାଡ଼? ସାର୍, ଏ ପ୍ରଶ୍ନର ଉତ୍ତର ହେଉଛି ବହୁତ ସିମ୍ପଲ୍। ମୁଁ ଆପଣଙ୍କୁ କହିଦେବି। ପାଡ଼ ହେଉଛି ଆମେ ଡେଲି ଖାଇଥିବା ଖାଦ୍ୟର ଆତ୍ମା। ମୁଁ ପ୍ରଶ୍ନର ଉତ୍ତର ଦେଇଦେଲି। ହେଲୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରି କହିବେ କମେଡ଼ି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ହେଉଛି କୁଙ୍କୁଳୁ ରାଜ।